ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାରୁଡ଼ିଆକୁ। ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକି ନା ବହୁତ ପିଲା ମେସେଜ୍ ଦେଉଛନ୍ତି ଯେ କେମିତି ସାର୍ ଆମେ NCTE ସାର୍ଟିଫିକେଟ୍ ମାନେ ଡାଉନଲୋଡ଼୍ କରିବୁ, କିମ୍ବା ଆମ କଲେଜଟା ହେଉଛି NCTE ଆପ୍ରୁଭ୍ଡ କି ନୁହେଁ ଆମେ ଦେଖିବା ପାଇଁ ଚାହୁଁଛୁ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର୍ କରିବି, ଯେଉଁଥିରେ କି ମାନେ ଟୋଟାଲି ଉପରେ ତୁମେ କାହାକୁ ବି କୌଣସି ସାର୍ଟିଫିକେଟ୍ ମାଗିବା ଦରକାର ନାହିଁ, ନିଜେ ନିଜେ ଖାଲି ଗୁଗୁଲ୍ କ୍ରୋମ୍ରେ ଏଇ ଯେଉଁ ପ୍ରୋସିଡ଼ିଓର ଯଦି ଫଲୋ କରିବ ତାହେଲେ ନିଜେ ନିଜେ ଡାଉନଲୋଡ଼୍ କରିପାରିବ। ଦେଖ, ଯଦି ମୁଁ ହୃଦୟରୁ ଭିଡ଼ିଓଟି ବନାଉଛି, ଯଦି ହୃଦୟରୁ ଭଲ ପାଇବା ଦେଇଥିବ ସାର୍ ଓଡ଼ିଆ ଚ୍ୟାନେଲ୍ ପ୍ରତି କିମ୍ବା ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପ୍ରତି, ତାହେଲେ ନିଶ୍ଚିତ ତୁମେମାନେ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର୍ କରିଦେବ। ଦେଖ, କିଛି ନାହିଁ, ବହୁତ ସିମ୍ପୁଲ୍ ପ୍ରୋସିଡ଼ିଓର, ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓଟିକୁ ଦେଖିବ। ଲାଷ୍ଟରେ ଯଦି ଭଲ ଲାଗିବ ତାହେଲେ ତୁମେ ଆପ୍ଲାଏ କରିବ ନିଜେ ନିଜେ, ମାନେ ଆପ୍ଲାଏ ମାନେ କ'ଣ, ନିଜେ ଏଇ ଯେଉଁଭଳିଆ ମୁଁ କହୁଛି ସେଇଭଳିଆ ହିଁ ନିଜେ ନିଜେ କରିବ, ଦେଖିବ ତୁମ ସାର୍ଟିଫିକେଟ୍ ବାହାରି ପଡ଼ିବ। ହେଲା, ଧର ଆମେ କ'ଣ କରିବା ନା NCTE, ଠିକ୍ ଅଛି, NCTE ମାରିବ ତୁମେ ପୁରା NCTEକୁ ଗଲ। NCTEକୁ ଗଲା ପରେ ଏଇଭଳିଆ ଗୁଗୁଲ୍ କ୍ରୋମ୍ରେ ଫାଷ୍ଟ ହେଲା, ତାପରେ ଯିବ ଏମିତି ଆସିଥିବ ନ୍ୟାସନାଲ୍ କାଉନ୍ସିଲ୍ ଅଫ୍ ଟିଚର୍ ଏଜୁକେସନ୍, ତାପରେ ଯିବ ମାରିଦେବ କେଉଁଠି ନା ରିକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍, ଠିକ୍ ଅଛି, ଏଇଥିରେ ଟଚ୍ କରିବ। ଦେଖ, ମୁଁ ଟଚ୍ କରିକି ଦେଖାଉଛି ତୁମକୁ, ଟଚ୍ କଲି, ଟଚ୍ କଲା ପରେ ଏମିତି ପେଜ୍ ଓପନ୍ ହେବ ଯେଉଁଥିରେ ଲେଖା ହେଇଥିବ ନ୍ୟାସନାଲ୍ କାଉନ୍ସିଲ୍ ଅଫ୍ ଟିଚର୍ ଏଜୁକେସନ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଦେଖ, ଇଏ ହେଉଛି ବାହାରେ ଯେଉଁମାନେ ବିଏଡ୍ କରୁଛନ୍ତି ସେଇମାନଙ୍କ ପାଇଁ, ଠିକ୍ ଅଛି। ବାହାରେ ମ୍ୟାକ୍ସିମମ୍ ଆମ ଓଡ଼ିଶା ପିଲା କେଉଁଠି ଯାଇକି ନା, ମ୍ୟାକ୍ସିମମ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଏଇ ସାଉଦର୍ଣ୍ଣ ରିଜିଅନ୍, ଓକେ। ତ ମୁଁ ମ୍ୟାକ୍ସିମମ୍ କ'ଣ ନା, ମୁଁ ଏଇ ଏକ୍ଜାମ୍ପଲ୍ଟା କାହିଁକି ନେଉଛି ନା, ମ୍ୟାକ୍ସିମମ୍ ପିଲା ଆନ୍ଧ୍ରାରେ ଯାଇ ବିଏଡ୍ କରୁଛନ୍ତି, ହେଲା, ନାଗାର୍ଜୁନ ୟୁନିଭର୍ସିଟି। ତ ମୁଁ ଏଇଟାକୁ ଦେଖ କ୍ଲିକ୍ କରିବି, କିମ୍ବା ତୁମେ ଯେଉଁଠି ବି କରିଛ, ହେଲା, ତୁମେ ଧର ରାଜସ୍ଥାନରେ କରିଛ କିମ୍ବା ତୁମେ ନର୍ଥ ସାଇଡ଼୍ରେ କରିଛ, ତୁମେ ବୁଝିପାରୁଛ କି ନାହିଁ, ଯେଉଁଥିରେକୁ କ୍ଲିକ୍ କରିପାରିବ। ତ ଦେଖ, ମୁଁ ଏଇନେ ସାଉଦର୍ଣ୍ଣ ରିଜିଅନ୍ଟା କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲି, କ୍ଲିକ୍ କଲା ପରେ ଓପନ୍ ହେବ ଏମିତି ପେଜ୍, ଏମିତି ପେଜ୍ ଓପନ୍ ହେବ, ଏମିତି ପେଜ୍ ଓପନ୍ ହେଲା ପରେ ତା'ର ସେ ପଚାରିଛି କେଉଁ ଷ୍ଟେଟ୍ରେ ତୁମେ କରିଛ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଆନ୍ଧ୍ରପ୍ରଦେଶ, ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ତୁମେ କରିଛ, ଗୁଣ୍ଟୁରରେ କରିଛ, ହେଲା, ନାଗାର୍ଜୁନ ୟୁନିଭର୍ସିଟି। ତ ଦେଖ, ମୁଁ ଆନ୍ଧ୍ରପ୍ରଦେଶରେ ଟଚ୍ କଲି, ଆନ୍ଧ୍ରପ୍ରଦେଶରେ ଯେତେବେଳେ ମୁଁ ଟଚ୍ କରିବି ତ ପୁରା ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ତୁମେ ଯାହା ଯିଏ ଯେଉଁଥିରେ ମାନେ ଯାହାର ଯାହା କଲେଜ ନାଁ, ତୁମେ କଲେଜ ନାଁକୁ ଖାଲି ମାରିଦେବ, ଆପେ ଆପେ ପଳେଇ ଆସିବ। ଦେଖ, ପୁରା ଏଇଠି କଲେଜ ମାନେ ଯେତିକି ବି ଆନ୍ଧ୍ରପ୍ରଦେଶର ଯେତିକି ବି ଅଛି କଲେଜ ସବୁ, ଠିକ୍ ଅଛି, ସବୁ କଲେଜ ପଳେଇ ଆସିବ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍, ତୁମେ ଯେକୌଣସି ଇନଷ୍ଟିଚ୍ୟୁସନ୍ କିମ୍ବା ଯେକୌଣସି କଲେଜ ମାରିବାକୁ ଚାହୁଁଥିବ ଏଇଠି ମାରିକି ଖାଲି ସର୍ଚ୍ଚ ମାରିଦେବ ସଇଲା ପାଠ, ହେଲା। ତ ଏଇଠି କ'ଣ କରୁଛି ଦେଖ, ମୁଁ ଏଇଠୁ ଧର ସପୋଜ୍ ମୁଁ କ'ଣ କରୁଛି ନା, ମୋ ପେଜ୍ଟା ଦେଖାହେଉନି, ତ ଠିକ୍ ଅଛି, ଓକେ, ମୁଁ ଏଇଠି ଲେଖିଦେଉଛି କ'ଣ ନା, ଧର ସପୋଜ୍ ଆଜାଦ କଲେଜ, ଠିକ୍ ଅଛି, ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ, ଆଜାଦ କଲେଜ ସର୍ଚ୍ଚ କର। ଦେଖ, ଆଜାଦ କଲେଜ ସର୍ଚ୍ଚ କଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଓକେ, ଧୀରେ ଧୀରେ ଆସିବ, ଦେଖ ଆସିନି ଏଯାଏ, ଓକେ, ଠିକ୍ ଅଛି, ଆସିଗଲା। ଦେଖ, ଆଜାଦ କଲେଜ ଅଫ୍ ଏଜୁକେସନ୍, ତା'ମାନେ କ'ଣ, ଏଇଟା ହେଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆଫିଲେଟିଂ ବଡ଼ି, ଠିକ୍ ଅଛି। ତା'ପରେ ଦେଖ, ରିଭାଇଜ୍ଡ ରେକଗ୍ନାଇଜେସନ୍, ଆଉ ତା'ର ଅର୍ଡ଼ର୍ଟା ଏଇଠି ଲେଖା ହେଇଛି, କେଉଁଠି ନା ଏଇଠି ଲେଖା ହେଇଛି, ଦେଖ, ଡାଉନଲୋଡ଼। ଏଇଥିରେ କ'ଣ କରିବ ନା, ଚୁପ୍ କିଣି ଖାଲି କ୍ଲିକ୍ କରିଦେବ ଡାଉନଲୋଡ଼, ତୁମର ଯାହାର ଯେଉଁଠି ଇନଷ୍ଟିଚ୍ୟୁସନ୍ ହେଲା, ଏଇଠି ଧର ଆଜାଦ କଲେଜ ନହେଇକି ତୁମେ ଯଦି ମାରିବ JNM କଲେଜ କି ତୁମର ଯାହା ବି କଲେଜ ହେଲା, ଓକେ। ତ ଦେଖ, ମୁଁ ଏଇଠି ଡାଉନଲୋଡ଼୍ କରୁଛି, ଡାଉନଲୋଡ଼୍ କଲାପରେ ପେଜ୍ ଓପନ୍ ହେଇଯିବ, କାହାକୁ କିଛି ମାଗିବା ଦରକାର ନାହିଁ। ଦେଖ, ଆଜାଦ କଲେଜ ଅଫ୍ ଏଜୁକେସନ୍ BED କ'ଣ ଲେଖା ହେଇଛି ଏଇଠି ଜାଣିପାରୁଛ କି ନାହିଁ, ତ ଏଇଟାକୁ ଡାଉନଲୋଡ଼୍ କର, ଡାଉନଲୋଡ଼୍ କରିଦିଅ, ଡାଉନଲୋଡ଼୍ କରିଦେଲା ପରେ ତୁମ ପାଖରେ ଆସି ପହଞ୍ଚିବ NCTE ସାର୍ଟିଫିକେଟ୍, ତୁମର ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ କରିପାରିବ, ହେଲା, ଓକେ। ଦେଖ, ମୁଁ ତୁମକୁ ଦେଖାଇ ଦେଉଛି ମୋର PDF ଭିୱର୍ ହିସାବରେ, ଓକେ, ପାସୱାର୍ଡ଼ ପଡ଼ିଛି, ମୁଁ ଟିକିଏ ଦେଖାଇ ଦେଉଛି। ଏଇଟା ମୋବାଇଲରେ ତ ମୁଁ କାହିଁ କରୁଛି ନା, ବହୁତ ପିଲା ମୋବାଇଲରେ ହିଁ ଯେମିତି ଓପନ୍ କରୁଛନ୍ତି, ତ ସେଇଥିପାଇଁ ଏ ଦେଖ ଆସିଗଲା 13/5/2015। ଏଇଟା ହେଉଛି କ'ଣ ନା, NCTE ସାର୍ଟିଫିକେଟ୍, ଏଇଟା ହେଉଛି ନ୍ୟାସନାଲ୍ କାଉନ୍ସିଲ୍ ଅଫ୍ ଟିଚର୍ ଏଜୁକେସନ୍ର ସାର୍ଟିଫିକେଟ୍ଟା, ଠିକ୍ ଅଛି, ଓକେ, ବୁଝିପାରିଲେ କି ନାହିଁ। ତ ଏଇଭଳିଆ ହିଁ ସବୁ କରିବ, ଯିଏ କାହାକୁ ମୋତେ କିଛି ଏତେ ମେସେଜ୍ ଦେବା ଦରକାର ନାହିଁ, କିମ୍ବା ତୁମେମାନେ କୌଣସି ପିଲାକୁ ବି ପଚାରିବା ଦରକାର ନାହିଁ, ଏଇ ପ୍ରୋସିଡ଼ିଓର ଫଲୋ କର। ଯିଏ ନ ଜାଣିଛନ୍ତି, ଯିଏ ତୁମମାନଙ୍କର ସାଙ୍ଗ ଅଛନ୍ତି, ନିୟର୍ ଆଣ୍ଡ ଡିଅର୍ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର୍ କରିବେ। ଆଉ ଯଦି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ହେଲା, ଫୁଲ୍ ଦମ୍ରେ, ହେଲା, ସିରିୟସ୍ଲି, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯାଇକି ଦେଖ ପ୍ରିପାରେସନ୍ କେମିତି ହେଉଛି, ପିଲାମାନେ କେଉଁ ରେଟ୍ରେ ପ୍ରିପାରେସନ୍ କରୁଛନ୍ତି। ଆଉ ଯଦି ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଥିବ, ପୁରା ଜୀବନ ସାରା ପାଇଁ କେତେ
ନା 499 ଟଙ୍କା ଜୀବନ ସାରା ମିନ୍ସ କ'ଣ ନା ତୁମେ ଚାକିରି କରିବ, ଚାକିରି କଲା ଯାଏ ତୁମେ କ'ଣ ନା ସେଇ 499ରେ ପ୍ରିପାରେସନ୍ କରିବ, ହେଲା ଓକେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ତୁମର OSTT OTT CST JT ଠୁ ଆରମ୍ଭ କରି ସବୁ ପାଇଁ, ମାସକୁ ନୁହେଁ, ଏଇଟା ଏଇଟା ହେଉଛି ଟୋଟାଲ୍ ଉପରେ ପୁରା ଫୁଲ୍ ଚାକିରି ପାଇଲା ପର୍ଯ୍ୟନ୍ତ, ହେଲା। ଆଶା କରୁଛି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିବ ଯଦି ହୃଦୟରୁ ତା'ହେଲେ ଲାଇକ୍ଟିଏ କରିବ, ସାଙ୍ଗମାନଙ୍କୁ ସେୟାର୍ କରିବ। ଧନ୍ୟବାଦ।